ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ, ଆଜି ଆମର ଘିଅ ପରଟାକୁ ଅଣ୍ଡା ଭୁଜିଆ ହେଉଛି। ଦେଖନ୍ତୁ, ମମି ଆମର ଏବେ ଅଟା ଚକଡ଼ୁଛନ୍ତି। ଦେଖନ୍ତୁ, ଏବେ ପାଣି ପକାଇକି ଟିକେ ଟିକେ ଚକଡ଼ି ଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଅଟା ଅଧା ଅଧି ହେଇସାରିଲାଣି। ତାପରେ ଆମେ ତାକୁ ଭଲସେ ଆଉ ଟିକେ ଚକଡ଼ି ଦେଇକି ରଖିଦେବା। ଦେଖନ୍ତୁ, ଅଟା ଏବେ ଚକଡ଼ା ହେଇସାରିଲାଣି। ୟାକୁ 5 ମିନିଟ୍ ରଖିଦେବା ଘୋଡ଼େଇକି। ଚାଲନ୍ତୁ, ଆମେ ଏବେ ଅଣ୍ଡା ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇଦେବେ। ଗ୍ୟାସ୍ ଲଗେଇକି ତାପରେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ଟିକେ ତାତିଲା ପରେ ତାପରେ ଆମେ ତେଲ ଦେବା। ଦେଖନ୍ତୁ, ତାତିଗଲା ଏବେ କଡ଼େଇ। ତାପରେ ତେଲ, ମମି ଏବେ ତେଲ ଦେଇଦେଲେ। ତାପରେ ଆମେ ଟିକେ କାଟିକି ରଖିଥିବା ପିଆଜ ଦେଇଦେଲେ ମମି। ପିଆଜକୁ ଏବେ ଟିକେ ଭାଜିବେ ବ୍ରାଉନ୍ ହେଲା ଯାଏଁ। ଦେଖନ୍ତୁ ମମି କେମିତି ଭାଜୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ବି ସେମିତି ହିଁ ଭାଜିବା, ଟିକେ ସିଝିଲା ଯାଏଁ ଟିକେ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ କାହାକୁ କାହାକୁ ଘିଅ ପରଟା ଆଉ ଅଣ୍ଡା ଭୁଜିଆ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ଟିକେ ଟିକେ ଏବେ ହେଇ ଆସିଲାଣି ଆମର ମସଲା। ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଚିକେନ୍ ମସଲା ପକାଇଦେବା। ଏବେ ଆମେ ସବୁଗୁଡ଼ିକ ଭଲସେ ମିଶାଇଦେବା। ତାପରେ ଟିକେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ କଷିବେ। ଏବେ ଆମେ ଅଣ୍ଡା ପକାଇବା ଗୋଟି ଗୋଟି କରି। ଦେଖନ୍ତୁ, ମମି ଆମର ଅଣ୍ଡା ଆଣିଛନ୍ତି। ତାପରେ ଏବେ ଗୋଟି ଗୋଟି କରିକି ଫଟେଇ ଦେବେ, ଫଟେଇକି ସେଥିରେ ପକାଇବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଫଟେଇ ଦେବେ। ଆଉ ଆମକୁ ତ ମମିଙ୍କ ହାତ ରନ୍ଧା ଖାଇବା ବହୁତ ଭଲ ଲାଗେ। ଆପଣମାନଙ୍କୁ ଆପଣଙ୍କ ମାଆଙ୍କ ହାତ ରନ୍ଧା କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ମମି ଏବେ ଗୋଟି ଗୋଟି କରି ଭାଙ୍ଗିକି ପକାଉଛନ୍ତି। ଦେଖନ୍ତୁ, ଏବେ ସବୁ ଗୁଡ଼ାକ ଅଣ୍ଡା ମମି ଧୀରେ ଧୀରେ ଅଣ୍ଡା ଭାଙ୍ଗିକି ପକାଇ ସାରିଲେଣି। ଏବେ ମିଶାଇ ଦେବେ ତାକୁ ଭଲ ଭାବରେ। ଦେଖନ୍ତୁ ମମି କେମିତି ମିଶାଉଛନ୍ତି। ଆଉ ମସଲା ସହିତ ଅଣ୍ଡାଟା ପୁରା ମିଶିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ମମି ଏବେ ଟିକେ ଟିକେ ଧୀରେ ଧୀରେ ଘାଣ୍ଟୁଛନ୍ତି ମସଲା ସହିତ, ଯେମିତି ଅଣ୍ଡାଟା ମିଶିଯିବ। ଦେଖନ୍ତୁ, ଏବେ ଆମର ଅଣ୍ଡା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏବେ ଘିଅ ପରଟା ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ୟା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ହେଇଗଲା ଆମ ଅଣ୍ଡା ଭୁଜିଆ। ଚାଲନ୍ତୁ ଘିଅ ପରଟା କରିବା। ଦେଖନ୍ତୁ, ଆମେ ରଖିଥିବା ଅଟା ଚକଟାକୁ ନେଇ ଆସିଲେ ମମି। ତାପରେ ଏବେ ତାକୁ ଗୁଳା କରିଦେବେ। ଦେଖନ୍ତୁ, ମମି ଗୋଟି ଗୋଟି କରି ଗୁଳା କରିସାରିଲେଣି। ତାପରେ ଏବେ ଆମକୁ ବେଲିବା। ଦେଖନ୍ତୁ, ମମି ଏବେ ବେଲିବା ଆରମ୍ଭ କଲେଣି। ଦେଖନ୍ତୁ ମମି ବେଲୁଛନ୍ତି କେମିତି। ତାକୁ ବେଲିଲା ପରେ ଏବେ ଆମେ ଘିଅ ଟିକେ ଦେଇଦେବା। ଘିଅ ଦେଲେ କ'ଣ ହୁଏ କି ଭିତରେ ଆମର ପରଟାଟା ଟିକେ ଫୁଲିବ। ଦେଖନ୍ତୁ, ଆମେ ଏବେ ତା ଉପରେ ଅଟା ଦେଇକି, ଦୁଇ ପଟ ସାଇଡ଼ ଅଟା ଦେଇକି ଏବେ ବେଲି ଦେଉଛନ୍ତି। ତାପରେ ଟିକେ ଟିକେ ବେଲିଲା ପରେ ଏବେ ଆମେ ତାୱାରେ ପକାଇଦେବା। ତାପରେ ତାକୁ ଗୋଟେ ପଟ ହେଲା ପରେ ଆଉ ଗୋଟେ ନଉଟେଇକି ଟିକେ ଘିଅ ଦେଇଦେବା। ଦେଖନ୍ତୁ, ମମି ଏବେ ଘିଅ ଦେଇଦେଲେ। ଆମର ପରଟାଟା କେତେ ଫୁଲିଛି ଆପଣମାନେ ତ ଦେଖିପାରୁଥିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଆମର ପ୍ରଥମ ପରଟାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଗୋଟେ ପରଟା ଆମେ ୟା ଉପରେ ପକାଇବା। ଦେଖନ୍ତୁ, ମମି ଏବେ ଆଉ ଗୋଟେ ପରଟା କରୁଛନ୍ତି। ତାକୁ ବି ସେମିତି ହିଁ କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ଫୁଲୁଛି। ଏବେ ୟାକୁ ୟା ଉପରେ ବି ଘିଅ ପକାଇଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରଟାଟି। ଘିଅ ବି ଆମ ଦେହ ପାଇଁ ବହୁତ ଭଲ। ଆପଣ ତେଲ ବଦଳରେ ଯଦି ଘିଅ ଦେଇ କରିବେ ତ ଆହୁରି ଟେଷ୍ଟି ଲାଗିବ ପରଟାଟା। ଦେଖନ୍ତୁ, ପରଟାଟା ଏବେ ହେଇଗଲା। ଏବେ ଦେଖନ୍ତୁ, ଆମର ପରଟା ହେଇଗଲା। ତ ଆପଣମାନଙ୍କୁ କାହାକୁ ଅଣ୍ଡା ଭୁଜିଆ ଆଉ ପରଟା ଭଲ ଲାଗେ ତ ନିଶ୍ଚୟ କହିବେ। ରହିଲୁ, ଜୟ ଜଗନ୍ନାଥ।